ଜଟଣୀ ଶରତ ପାଇକରାୟ ଷ୍ଟାଡିୟମରେ ଅନୁଷ୍ଠିତ ଗଣେଶ ପୂଜା ମହୋତ୍ସବରେ ଯୋଗଦେଲେ ବାଚସ୍ପତି ସୁରମା ପାଢ଼ୀ। ଜଟଣୀରେ ଗତ 27 ତାରିଖରୁ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା 7 ତାରିଖରେ ଶେଷ ହେବ। ଏହି ଅବସରରେ ଜଟଣୀ ଶରତ ପାଇକରାୟ ଷ୍ଟାଡିୟମ ଠାରେ କଳିଙ୍ଗ ଯୁବ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଉଥିବା ଗଣେଶ ପୂଜା ମହୋତ୍ସବରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ରାଜ୍ୟ ବିଜେପି ପ୍ରବକ୍ତା ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଓ ଡାକ୍ତର ବେହେରା, ସତୀଶ ଶର୍ମା, ତିରୁପତି ଶତପଥୀ, ରଶ୍ମିମୟୀ ପଟ୍ଟନାୟକ ଇତ୍ୟାଦି ବିଜେପି ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶୀ, ପାଇକ ଆଖଡ଼ା, ଲୋକନୃତ୍ୟ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 1 ତାରିଖ ରାତି 11:30 ଘଣ୍ଟିକା ସମୟରେ ଶେଷ ହୋଇଥିଲା। ଏକାଡେମୀ ନିରାକରପୁର କଳାକାରମାନଙ୍କୁ କରତାଳି ପ୍ଲିଜ, କଣ୍ଟିନ୍ୟୁ କରତାଳି ପ୍ଲିଜ।